ବୋପାରେ କାଣ୍ଟୁଲ ଚାଉଳ ମିଳିଲା ଯେ ସେତିକି ଚାଉଳ ମାଗି ଦେଇଥା ଆଜି ହେଲା ଗାଁରେ ବୁଲି ବୁଲି ହେଲା ନା। ତୁ ଟେନସନ ନବା ଦରକାର ନାହିଁ। ବର୍ଷେ ଯାଏଁ ବହିରି ଖାଇବା ଗୋଟେ ଦିନ ଖାଇଦେବି। ତୁ ଜାଣିନୁ ଚତୁର କଥା। क्या हला रे क्या हला रे ନେଲେ ବୋ ନେ ଭିକ ମାଗି ଚାଉଳ ଆଣିଛି ନା। ଏ ଅଖରେ ପୁରେଇ ଦେ ଆହୁରି ଯା ଧରିଆ ହେଲା ଜଲ୍ଦି ଯା ଆହୁରି ଆଣେ ହେଲା। କୋ ଗାଁରେ ବାପ ତୋର ମୁଁ କେବେ ଦେଖିନି ତତେ କାହିଁ ଆମର ଦୁଦୁରା ବଦଳ ନାଇଁ ରେ ଅମାସିଆ ରେ ସାତ ଘର ମାଗିବାର ନିୟମ ମାଗିଥା ତୁ ହେଲେ ପଞ୍ଚାୟତ ଜାଗା ମାଗିକିରି ଖାଉ ବୋଲିକିରି କୋଷ୍ଟିଆ ଯୁବୁ ନା କୋଷ୍ଟିଆ